ତ hey guys, welcome back to a new vlog। ତ ସାଙ୍ଗମାନେ, ଆଜି ଆମେ ପାରା ଖୋଲିବା ଆଉ ସେମାନଙ୍କୁ ପାଖକୁ ଡାକିବା। ଫାର୍ଷ୍ଟ ଚ୍ୟାଲେଞ୍ଜ ଏଇଟା ମୋର ରହିଲା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ। ତ ଚଲୋ, ଏବେ ଯାଇ ପାରା ତ ଖୋଲା ହେଇନାହାନ୍ତି, ଆପଣମାନେ ଦେଖିପାରୁଛନ୍ତି ନା? ତ ଏବେ ୟାକୁ ଖୋଲିବା ଆଉ ସେମାନଙ୍କୁ ଖାଇବା ପାଇଁକି ଦେବା। ଚଲୋ, ଇଣ୍ଟରେଷ୍ଟିଂ। ଚାଲନ୍ତୁ, ମୋ ସହିତ ଶେଷ ଯାଏ ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ କେମିତି ସବୁ କ'ଣ ସାଉଣ୍ଡ ଫାଉଣ୍ଡ କରିକିରି ପୁରା ରଡ଼ି ବୋବାଳି ଛାଡ଼ିଲେଣି। ହେ, ସବୁ ପୁରା ସାଉଣ୍ଡ କରିସାରିଲେଣି, ଖୋଲିବା ପାଇଁ ପୁରା ବ୍ୟସ୍ତ ହେଇପଡ଼ିଲେଣି। ଅବିକା ଟାଇମ୍ ହେଲା 12ଟା ବେଳ। ତ ଦେଖ, ସାଉଣ୍ଡ ଶୁଣ। ଏ ଗୋଟେ ଦେଉଳିଆ ପାରା ତା ସାଙ୍ଗ ପାଖକୁ ପଳେଇ ଆସିଲାଣି। ଠିକ୍ ଅଛି, ଚାଲ, ଡେରି ନ କରିକି ଫଟାଫଟ ଲକ୍ ଫିଟେଇ ଦେବା, ପାରାଙ୍କୁ ଖୋଲିଦେବା। ଏଠି ପାଣି ବି ପଶିକି ଥୁଆ ସରିଲାଣି ଆଉ ବର୍ତ୍ତମାନ ଖୋଲାଯିବ। ତ ଚାଲ, ଚାବି ଆଣିବା, ତାପରେ ଖୋଲିବା। ଠିକ୍ ଅଛି। ତ ଦେଖ, କେମିତି ମୁହଁ ଦେଖେଇକି ଅନେଇଲେଣି। ହୋଇ, ସମସ୍ତଙ୍କର ନିଦ ତ ଅଲରେଡ଼ି ଭାଙ୍ଗିଗଲାଣି। 12ଟା ବାଜିଲାଣି, କାହାକୁ ଆଉ ନିଦ ଥିବ? ସବୁ ଫିଟିବା ପାଇଁ ପୁରା ବ୍ୟସ୍ତ। ଶୋଷ ବି ହେବଣି। ତ ଚାଲ, ଡେରି ନ କରି ଫିଟେଇ ଦେବା। ଚାବି ମୋ ହାତରେ ରେଡ଼ି। ଚାବି ତ ଖୋଲା ହେଇଗଲା। ବର୍ତ୍ତମାନ ନେକ୍ସଟ ତାଲା ଖୋଲିବାର ଚେଷ୍ଟାରେ। ଖୋଲି ତ ଛାରିଲେ, ଦେଖ, ପୁରା ବାହାରିବା ପାଇଁ ପୁରା ବ୍ୟସ୍ତ ବିବ୍ରତ। ଦେଖୁଛନ୍ତି, ସବୁ ପୁରା ଘରେ ପଶିକିରି କାଲିଠାରୁ ବାହାରିବା ପାଇଁ ପୁରା ରେଡ଼ି। ହାଏ ହାଏ, କେତେ କ୍ୟୁଟ୍! ଚାଲ, ଏମାନଙ୍କୁ ଆଉ ହଇରାଣ କରିବାନି, ଫିଟେଇ ଦେବା। ଆଉ ଦେଖ, ଏ ଘରେ ତାର ଦୁଇଟା ଛୁଆ ଅଛନ୍ତି। ଇଏ ବି ଫିଟିବା ପାଇଁ ସମସ୍ତଙ୍କଠୁ ଅଧିକ ବ୍ୟସ୍ତ ହେଇପଡ଼ିଲାଣି, କାହିଁକିନା ତା ଛୁଆମାନଙ୍କୁ ଆଣିକି ଖାଇବାକୁ ଦେବ, ନିଜେ ଖାଇବ। ତ ଚାଲୋ, ସବୁତିକ ପାରାଙ୍କୁ ଖୋଲିବା। ତ ମୁଁ ଆଜି ଏକାଟିଆ ହିଁ ଅଛି ପାରା ଖୋଲିବା ପାଇଁ। କେହି ମୋତେ ହେଲ୍ପ କରିବାକୁ ନାହାନ୍ତି। ତ ମୁଁ ଏକା ଖୋଲିବି ଆଉ ସେମାନଙ୍କୁ ହୁଡ଼େଇବି, କାହିଁକିନା ଯିବେ ଟିକେ ବୁଲିବାଲି ଆସିଲା ପରେ, ତାପରେ ଆସିକି ଖାଇବା ଦେଲେ ଖାଇବେ। ନଚେତ୍ ସବୁତିକ ଆସିକି ସାଇରେ ବସିଯିବେ, ଖାଇବା ଉପରେ ଝାଡ଼ା ଫେରିଯିବେ। ଠିକ୍ ଅଛି। ତ ସବୁ ଭୁଲଭାଲ ହେଇଯିବ, ଅଳିଆ ଅସନା ହେଇଯିବ। ତ ସେ ତାଙ୍କର ନିଜେ ନିଜେ ଉଡ଼ିକିରି ଯାଇ ତାଙ୍କର ନିତ୍ୟକର୍ମ ସାରିକି ଆସିବେ, ତାପରେ ଯାଇକିରି ଖାଇବେ। ସବୁ ଗୋଟି ଗୋଟି ହେଇ ଫର ଫର ହେଇକିରି ଉଡ଼ି ଯାଉଛନ୍ତି ତାଙ୍କ ଲକ୍ଷ୍ୟ ଦିଗରେ। ଭାଇ, ଏମାନଙ୍କୁ ତ ପ୍ରବଳ ମାତ୍ରାରେ ଶୋଷ କଲାଣି। ଅଧା ଉପରେ ବସିଛନ୍ତି ଆଉ ଅଧା ଆସିକିରି ପାଣି ପିଇବାରେ ଲାଗୁଛନ୍ତି। ଏବେ ଯାଇ ଖାଦ୍ୟ ତ ପଡ଼ିନି। ତ ଦେଖ, କେମିତି ପୁରା ପାଣି ପିଇ ଯାଉଛନ୍ତି। ମଣିଷ ହୁଅନ୍ତୁ କି ପଶୁ ପକ୍ଷୀ, ସମସ୍ତଙ୍କର ତ ପାଣି ଜୀବନ। ପାଣି ବିନା ସବୁ ନାଶ। ହଁ, ଖରା ନାହିଁ ଆଜି, କିନ୍ତୁ ତାଙ୍କୁ ଶୋଷ ବି କଲାଣି ନା? ତ ଚାଲ, ଦେଖନ୍ତୁ, ଏଠି ଅଧା ବାହାରେ ଅଛନ୍ତି ଆଉ ଅଧା ଘର ଭିତରେ ଅଛନ୍ତି। ଏ ଛୁଆ, ୟାର ଗୋଟେ ଛୋଟ ଛୁଆଟେ ଅଛି। ତ ଇଏ ତା ଛୁଆକୁ ଖାଇବାକୁ ଦେବାକୁ ଆସିଗଲା। କିଛି ଖାଇନି, କିନ୍ତୁ ପାଣି ଟିକେ ପିଇ ଦେଇକିରି ପଳେଇ ଆସିଛି ତା ଛୁଆକୁ ଖାଇବାକୁ ଦେବା ପାଇଁକି। ତ ତା ଉପର ଘରେ ମଧ୍ୟ ଦୁଇଟା ଛୁଆ ଅଛନ୍ତି। ଆହୁରି ସେ ମଧ୍ୟ ଅଣ୍ଡା ଦେଇ ସାରିଲାଣି, ଅଣ୍ଡା ଉଷୁମ ବସିଛି। ବାକି ଏ ଛୁଆଟା ବଡ଼ ହେଇଗଲାଣି, ଉଡ଼ିବା ଉଡ଼ିବା ହେଲାଣି। ତ ସମସ୍ତେ ସମସ୍ତଙ୍କ କର୍ମପଥରେ ଆଗେଇ ଚାଲିଛନ୍ତି। କିଏ କାହା ଛୁଆକୁ ଖାଇବାକୁ ଦେଉଛି ତ କିଏ ମାଡ଼ ଗୋଳରେ ବି ବ୍ୟସ୍ତ ଅଛନ୍ତି। ତ ଇଏ ଦୁଇଟା ଅଣ୍ଡା ବି ଦେଇଛି। ବାକି ଏପଟ ଘରରେ ବି ସମସ୍ତେ ଅଛନ୍ତି। ଏ ଛୁଆଟେ, ଏ ଛୁଆଟାକୁ, ଏ ଛୁଆଟା ଉଡ଼ା ଶିଖିନି। ତ ଦେଖ, ଏବେ ଚାଲ, ଖାଇବା ଆଣିବା ଆଉ ସେମାନଙ୍କୁ ଖାଇବାକୁ ଦେବା। ତ ପାଣି ପିଇ ସାରିଲେଣି। ଫାଷ୍ଟ ଯାହାକୁ ଶୋଷ କଲା, ପାଣି ପିଇଦେଲା। ମୋ ହାତରେ ଖାଇବା ରେଡ଼ି। ଚାଉଳ ଦେବା, ତାପରେ ଯାଇକି ଧାନ ଦେବା। ନଚେତ୍ ବର୍ଷା ହେବାର ଅଛି। ବର୍ଷା ହେବ, ଖାଇବା ନଷ୍ଟ ହେଇଯିବ। ତ ଭାଇ, ସେମାନେ ପୁରା ଧୈର୍ଯ୍ୟ ହରାଇ ସାରିଲେଣି। ପାଖକୁ ଡାକିବା, ଖାଇବାକୁ ଦେବା, ଆମର ଯାହା ଫାଷ୍ଟ ଚ୍ୟାଲେଞ୍ଜ ଥିଲା। ପାଖକୁ ଆସୁଛନ୍ତି କି ନାହିଁ ଦେଖ। ଖାଇବା ଡବା ଧରିକି ବସୁ ବସୁ ସମସ୍ତେ ପାଖକୁ ଆସିଗଲେଣି। ତ ମୁଁ ଚ୍ୟାଲେଞ୍ଜ ନେବା ଆଗରୁ ହିଁ ଅଲରେଡ଼ି ଜିତି ସାରିଲେଣି। ତ ଏତିକି ଆସୁଛନ୍ତି, ବାକି ଆହୁରି ବହୁତ ସାରା ଅଛନ୍ତି। ପାଖାପାଖି 35 40ଟା ପାରା ଆମର ହେଇଗଲାଣି। ତ ଦେଖ, ସବୁ ପୁରା ଖାଇବା ପାଇଁ ପୁରା ବ୍ୟସ୍ତ ପୁରା। ଆଉ ଭୋକ ହେଲାଣି, ଖାଇବା ପାଇଁ ତ ସମସ୍ତେ ହିଁ ବୁଲନ୍ତି। ତ ଆହାର ପାଇଁକି ସମସ୍ତେ ପୁରା ରେଡ଼ି। ଖାଇବେ, ନିଜେ ଖାଇବେ, ଛୁଆଙ୍କୁ ଖାଇବାକୁ ଦେବେ। ତା ସହିତ ଅଲଗା ପାରା ବି ଅଛନ୍ତି, ଏବେ ନୂଆ ନୂଆ ବାହାରିଛନ୍ତି ଛୁଆ ଗୁଡ଼ାକ, ସେ ସବୁ ଆସିବେ ଖାଇବେ। ତ ବର୍ଷା ହେବାର ଅଛି, ଜଲ୍ଦି ଜଲ୍ଦି ଖାଇଦେଇ ଘରେ ପଶିଗଲେ ମୋର ରିଲାକ୍ସ। ଠିକ୍ ଅଛି। ତ ସବୁତିକ ପୁରା ଖାଇବା ପାଇଁ ଭାରି ହଇରାଣ। ତ କିଏ ଖାଉଥିବ, କିଏ କାହାକୁ କାମୁଡ଼ିଥିବ, କ'ଣ ହେଉଛନ୍ତି ସବୁ ଖାଇବେ ବୋଲିକିରି। ଏରେ ଶାନ୍ତି ମନରେ ତ ଖାଅ। ଛାଡ଼, ସେମାନେ ତ ମଣିଷ ନୁହେଁ ନା, ସେମାନଙ୍କୁ ବୁଝେଇ ଦେଲେ ବୁଝିଯିବେ। ଦେଖ, ପୁରା ପାଣି ବି ପିଇଲେଣି, ଟିକେ କ'ଣ ଖାଇକିରି ପାଣି ପିଇଲେଣି। ହୁଏତ ମୋତେ ଟିକେ ଭୟ କରୁଛନ୍ତି ବାକି, କାହିଁକି ନା ଯେହେତୁ ସେମାନେ ଏବେ ଏବେ ଫିଟିଛନ୍ତି, ତ ରିଲାକ୍ସ ହେଇନାହାନ୍ତି। ଠିକ୍ ଅଛି, ରିଲାକ୍ସ ହେଲା ପରେ ପାଖକୁ ଆସିବେ ଆରାମସେ। ତ ଦେଖ ଗାଇସ୍, ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଖାଇବାରେ। କିଏ କିଏ ଖାଉଛନ୍ତି, କିଏ କିଏ ପାଣି ପିଉଛନ୍ତି, ଆଉ କିଏ କିଏ ମଧ୍ୟ ଗଲେଣି ତାଙ୍କର ଛୁଆକୁ ଖାଇବାକୁ ଦେବା ପାଇଁ। ତ ଦେଖ, ଅଧା ଅଧା ଘର ଭିତରେ ବି ଅଛନ୍ତି, ଖାଇକିରି ଆସି ଘରେ ପଶିଗଲେଣି। ବର୍ଷା ବି ହେବାର ଅଛି, ବାକି ସମସ୍ତେ ଘରେ ପଶିଗଲେ ଠିକ୍ ଅଛି, ନଚେତ୍ ବର୍ଷାରେ ଓଦା ହେବେ, ପୁଣି ରୋଗ ହେବ। ତ ଦେଖ, ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ଏ ଛୁଆ କୁନି ପାରାଟାକୁ ଦେଖ, କେତେ କ୍ୟୁଟ୍, ଗୋଲୁ ମୋଲୁ। ତ ଇଏ ପୁରା କଳା ଛୁଆଟେ ହେବ। ପୁରା ଏବେ ବୋଧେ 8 ଦିନ ଖଣ୍ଡେ ହେବ ଇଏ ଛୁଆଟା ହେଇଛି। ତ ଦେଖ, ଇଏ ଦୁଇଟା ଗୋଟେ ଯୋଡ଼ି ହେଉଛନ୍ତି, କାଳି ଧଳିଆଙ୍କର ନାଁ ଅଛି। ତ ଏପଟ ଘରେ ଇଏ ଛୁଆ ଆଉ ତା ମା ଅଛନ୍ତି। ତାର ଉପର ଘରେ ସବୁ ଅଣ୍ଡା ଦେଇଛନ୍ତି। ସେ ଛୁଆଟା ଉଡ଼ିବା ଉଡ଼ିବା ହେଉଛି, ଉଡ଼ୁନି କିନ୍ତୁ ଉଡ଼ିବ ହେଲା। ଦେଖ, ପୁରା ଲାଗି ପଡ଼ିଛନ୍ତି ସମସ୍ତେ, ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। କିଏ କିଏ ଖାଉଛନ୍ତି ଆଉ କିଏ କିଏ ପାଣି ପିଉଛନ୍ତି। ତ ଇଏ ଦେଖ, କେତେ କୁନି ପାରାଟା, ବଣି ଭଳିଆ ପୁରା ହେଇଛି, ପୁରା ଛୋଟଟେ, ସରୁଟେ। ପାଦି ପାରା ଗୁଡ଼ାକ। ଇଏ ଆମର ଗୋଟେ ଛୁଆ ପାରା, କଳା ଧଳା ହେଇଥିଲା ଛୁଆଟେ, ଦେଉଳିଆ ପାରାଟେ ଇଏ। ତ ସମସ୍ତେ ସାଙ୍ଗସୁଙ୍ଗା ହେଇକିରି ମିଶି ମାସିକିରି ଅଛନ୍ତି। ଆଉ ଏମାନେ ତ ମଣିଷ ନୁହେଁ ନା, ଏମାନଙ୍କ ମନରେ ଈର୍ଷା ଭାବନା ରହିବ। ତ ତାଙ୍କର ସାଙ୍ଗମାନେ ଖାଇବେ, ପ୍ଲସ୍ ବାହାର ସାଙ୍ଗମାନେ ବି ଖାଇବେ। ଠିକ୍ ଅଛି। ତ ଦେଖ, ପୁରା ଘର ଭିତରେ ଯେଝା ଘରେ ଯେଝା ପୁରା ଫ୍ରି। ଆଉ ଇଏ ବାବୁଙ୍କର ଯେତେ ଶୋଇବୁ ଶୋ, ପୁଣି ଯାଇକିରି ସକାଳ ହେଲେ ଶୋ, ରାତିରେ ହେଲେ ଶୋ, ସବୁବେଳେ ତ ଶୋଇବ ଆଉ, ଖାଲି ଶୋଇକିରି ରହୁଛି ଇଏ। ଛାଡ଼। ତ ଦେଖ, ଏମାନେ ସବୁ ଫିଟି ତ ଯାଇଛନ୍ତି, ବାକି କିଏ ବାଲି ଖାଉଛି, କିଏ ଘାସ ଖାଉଛି, କିଏ ଚାଉଳ ଖାଉଛି, ଏମିତି ହୋଇକିଣି ହେବେ ଯେ ଘରେ ପଶିବା ଯାଏ। ଘରେ ପଶିଲା ପରେ ଯାଇକିରି ଶାନ୍ତି, ନହେଲେ ଏମିତି ଖାଲି କେଟେରେ କେଟେରେ ହେବେ ଯେ ମାଡ଼ ଗୋଳ କରିବେ ସବୁଯାକ। ତ ଦେଖ, ଇଏ ଛୁଆଟା ଉଡ଼ିକି ବାହାରକୁ ପଳେଇ ଆସିଲା। ତ ପୁରା ସଫା ଧଳା ଛୁଆଟେ। ମୁଁ ତାକୁ ଧରି ନେଇଛି, ତାକୁ ନେଇ ତା ଘରେ ଛାଡ଼ିଦେବି। ନଚେତ୍ ମୁଁ ଯାଇକି ଘରେ ଥିବି, ବିଲେଇ ବିଲେଇ କିଏ ଯଦି ଆସିବେ, ଇଏ ଉଡ଼ି ପାରିବନି। ତ ଚାଲ, ତାକୁ ନେଇକି ଆଗ ତା ଘରେ ଛାଡ଼ିଦେବା, ତାପରେ ଯାଇକି ଯେଉଁ କଥା। ତ ଗୋଟେ ଛୁଆକୁ ଛାଡ଼ିଦେଲି, ଆହୁରି ବାକି ମାନେ ଅଲଗା ଛୁଆ ବି ଉଡ଼ି ଯାଇଛନ୍ତି, ସେମାନେ ଠିକ୍ସେ ଉଡ଼ା ଶିଖି ନାହାନ୍ତି। ତ ଇଏ ଗୋଟେ ବଡ଼ ପାରାଟେ। ଇଏ ଯେତେବେଳେ ଆସିଥିଲା, ଆ ଲାଞ୍ଜ ମାନେ ଯେଉଁଠୁ କିଣା ହେଇକି ଆସିଥିଲା, ତା ଲାଞ୍ଜକୁ କ'ଣ ହେଇଥିଲା, ବିଲେଇଟା ଆଟାକ୍ କରି ତା ଲାଞ୍ଜ ସବୁ ଛିଡ଼େଇ ଦେଇଥିଲା। ତ ଇଏ ଏବେ ବଡ଼ ହେଇଯାଇଛି। ମଲ୍ଟି କଲର୍ର ପାରା ଅଛନ୍ତି, କଳା ଅଛି, ସଫା କଳା ଅଛନ୍ତି, କଳା ଧଳା ମିକ୍ସ ଅଛନ୍ତି, ତା ସହିତ ବହୁତ କଳା ଆଉ ଅଳ୍ପ ଧଳା ବାଲା ଅଛନ୍ତି। ଇଏ ଯେଉଁ ପାରା, ଇଏ ହେଲା ସମସ୍ତଙ୍କ ଘରେ ବସି ଖେଣ୍ଟେ ହେଲା। ତ ଆ ନାଁ ଦିଆହେଇଛି ରାବଣ। ଠିକ୍ ଅଛି। ତ ଇଏ ଇଏ ପୁରା ମାନେ ଭଲ ପାରାଟା, ବଡ଼ ପାରାଟା, ମସ୍ତ ପାରାଟା, କିନ୍ତୁ ଏ ଟିକେ ଖେଣ୍ଟା ଖେଣ୍ଟି କରେ ଅଲଗା ପାରାମାନଙ୍କୁ। ତ ଭଲ ପାରାଟା, କିନ୍ତୁ ବଢ଼ିଆ ପାରାଟା। ଠିକ୍ ଅଛି। ତ ତାର ଦୁଇଟା ଛୁଆ ଅଛି। ତ ଏମାନେ ସବୁ ଘରେ ପଶିଗଲେଣି। ସବୁତିକ ପାରା ଠାକୁରଙ୍କ ଦୟାରୁ ଘରେ ପଶିଗଲେ। ମୁଁ ବନ୍ଦ କରିଦେଲେ ମୋ ଟେନସନ୍ ଯିବ, କାହିଁକିନା ବର୍ଷା ହେଲେ ପୁଣି ଓଦା ମୋଦା ହେବେ। ତ ଦେଖ ଭାଇ, ଇଏ ସଜନା ପତ୍ର ଖାଇଲେ। ସଜନା ପତ୍ର ବଛା ହେଇଥିଲା, ସାହିରେ ପଡ଼ିଥିଲା। ତ ଦେଖ, ସେମାନେ ଗୋଟେଇକି ଖାଇଲେଣି। ଘାସ ପତ୍ର, ବାଲି ଗୋଡ଼ି ସବୁ ଖାଉଛନ୍ତି ରେ ଭାଇ, ସବୁ ଖାଉଛନ୍ତି। ଏଇ ପାରାଟା ଉଡ଼ି ପଳେଇଥିଲା, ଆସିଯାଇଛି। ଠିକ୍ ଅଛି। ତ ଦେଖ, ଏମାନେ ବାଲି ଖାଉଛନ୍ତି, ତାର ପ୍ରୁଫ୍ ବି ଆପଣମାନେ ଦେଖନ୍ତୁ। ବିଶ୍ୱାସ ହେଉନି ନା ପାରା ବାଲି ଖାଆନ୍ତି ବୋଲି? ତ ଦେଖ କ'ଣ ଖାଉଛନ୍ତି ଏଠି। ଏଠି ତ କିଛି ବି ନାହିଁ, ତ କ'ଣ ଖାଉଛନ୍ତି? ବାଲି ହିଁ ଖାଉଛନ୍ତି। ଠିକ୍ ଅଛି। ତ କ'ଣ ସିଏ ହେଲା ତା ଛୁଆ, ଏମାନେ ହେଲେ ଦୁଇଟା ଯୋଡ଼ି। ଠିକ୍ ଅଛି। ଦେଖ କେମିତି ବାଲିରେ, ଆଉ କ'ଣ ଖାଇବେ? ବାଲି ହିଁ ଖାଉଛନ୍ତି। ଘାସ, ସବୁ ପ୍ରକାର ଘାସ ଖାଉଛନ୍ତି ରେ, ଚାଉଳ, ଧାନ ସବୁ ଖାଉଛନ୍ତି। ତ ଧୀରେ ଧୀରେ ସବୁ ପ୍ରାୟ ଘରେ ପଶିବାକୁ ଲାଗିଲେଣି। ତ ଘରେ ପୂରେଇ ଦେଲେ, ବନ୍ଦ କରିଦେବା, ଟେନସନ୍ ଯିବ। ନଚେତ୍ ଏମିତି ପୁରା ମୁଣ୍ଡଟାକୁ ଖରାପ କରିଦେବେ। ତ ଦେଖ, ମାଡ଼ଗୋଳ ଚାଲିଲାଣି। ଇଏ ଦେଖ, ତାର ବାବା ତାକୁ ଖାଇବାକୁ ଦେଉଛି। କେତେ କ୍ୟୁଟ୍! ସମସ୍ତେ ସମସ୍ତଙ୍କ ଛୁଆଙ୍କୁ ଭଲ ପାଆନ୍ତି, ତ ଇଏ ବା କେମିତି ବଳିଯିବେ? ବଢ଼ିଆ ହେଇଛି ନା ପୁରା ଧଳା ପାରା ଦୁଇଟା ଯାକ? ଠିକ୍ ଅଛି। ତ ଚାଲ, ଗୋଟି ଗୋଟି କରି ଏବେ ବନ୍ଦ କରିଦେବା। ଲକ୍ କରିଦେଲେ ବର୍ଷା ହେଲେ ସମସ୍ତେ ଘରେ ପଶି ଯାଇଥିବେ, ଟେନସନ୍ ଫ୍ରି ହେଇଯିବ। ତ ଚାଲ, ମୁଁ ଏବେ ଏଇ ଘରେ ଦୁଇଟା ପଶିଛନ୍ତି, ତ ଏଇମାନଙ୍କୁ ଏବେ ବନ୍ଦ କରିଦେବା। ଦେନ୍ ଅଲଗା ସମସ୍ତେ ପଶିଲେ ବନ୍ଦ ହେବେ। ଏହାର ଛୁଆଟା ପଶିନି, ତ ତାକୁ ଏବେ ବନ୍ଦ କରିହେବନି। ତା ଉପର ଘରେ ପଶିଯିବେ। ଆଚ୍ଛା, ଏ ଦୁଇ ଜଣ ଆସିଗଲେଣି, ତ ଏମାନଙ୍କୁ ବନ୍ଦ କରିଦେବା। ଠିକ୍ ଅଛି। ଇଏ ପଶିଗଲେ ତ ଆଙ୍କୁ ବନ୍ଦ କରିଦେବା। ତାପରେ ଧୀରେ ଧୀରେ ସବୁ ବନ୍ଦ ହେବ। ଖୋଲିଲା ବେଳକୁ ଏକା ସାଙ୍ଗରେ ଉଡ଼ିଯିବେ, ବନ୍ଦ ହେଲା ବେଳକୁ ଭାଇ ଆସିବେନି କି ପଶିବେନି। ତ କେତେବେଳ ହେବ ବି ଠିକ୍ ହିଁ ନାହିଁ। ଖୋଲିଲା ବେଳେ ସହଜ, ପଶେଇଲା ବେଳେ ଗୋଟି ଗୋଟି କରିକିରି ଆଣିକିରି ବନ୍ଦ କର, ବନ୍ଦ କର, ବନ୍ଦ କର, ଏମିତି। ତ ଚାଲ, ମେଘ ବି ଆସିଲାଣି। ଦେଖ କେତେ ଜୋରେ ପାଗଟା ପୁରା କେମିତି ହଠାତ୍ ରୂପେ ଚେଞ୍ଜ ହେଇଗଲା। ବର୍ଷା ବି ପକେଇଲାଣି, ଅନ୍ଧାର କରି ଆସିଲାଣି। ଆଜି ସବୁ ଓଦା ହେବେ। ପ୍ରାୟ ସବୁ ବନ୍ଦ ହେଇକି ଆସିଲେଣି। ତ ବାପା ବି ମୋତେ ହେଲ୍ପ କରୁଛନ୍ତି ପାରାଙ୍କୁ ବନ୍ଦ କରିବାରେ। ଗୋଟି ଗୋଟି କରି ନ ବନ୍ଦ କଲେ, ଏଇ ବର୍ଷା ପକେଇଲାଣି, ଓଦା ହେଉଛନ୍ତି ସବୁ, ଏଇକ୍ଷଣି ଓଦା ହେବେ। ଆଉ ଦୁଇ ତିନିଟା ଘର ରହିଲା, ବନ୍ଦ କରିଦେଲେ ଟେନସନ୍ ଯିବ। ଛୁଆ ପାରାଟା ବି ଉପରେ ଅଛି, ସେ ପଶିନି। ତ ଦେଖ କେମିତି ମାଡ଼ଗୋଳ ଲଗାଉଛନ୍ତି। ପ୍ରାୟ ବନ୍ଦ ହେଇ ଆସିଲେଣି। ସେପଟେ ତିନିଟା ଘର ଆଉ ଗୋଟେ ତଳ ଘର। ସେ ତଳ ଘରଟା ବନ୍ଦ ହେବ କି ନାହିଁ? କେତେ ଜୋର ଅନ୍ଧାର କରି ବର୍ଷା ପକେଇଲାଣି ରେ ଭାଇ। ଘରେ ପଶିଯାଅ ରେ ଜଲ୍ଦି ଜଲ୍ଦି, ମୋତେ ରିଲାକ୍ସ କର। ତ ସବୁତିକ ପାରା ବନ୍ଦ ହେଇସାରିଲା ପରେ ତାପରେ ଲକ୍ ପଡ଼ିବ। ଏଇ ଯେଉଁ ପାରାଟା ଦେଖୁଛନ୍ତି, ଇଏ ପୁରା ବକ୍କା ବଦମାସ ପାରାଟା। ହଜାର ଥର ଘରେ ପଶିବ, ହଜାର ଥର ବାହାରିବ। ଦେଉଳିଆ ପାରାଟା, ତାକୁ ଆଣିକି ଛୁଆବେଳୁ ରଖିଦେଇଛୁ। ତ ସେ ଉଡ଼ିକି ଯାଉନି, ତ ଘର ଭିତରେ ରହିଛି। ସେ ଜମା ବି ବନ୍ଦ ହେବାର ନାଁ ହିଁ ନେଉନି। ତ ସବୁ ପାରାଙ୍କୁ ବନ୍ଦ କରିଦେଲେ ଟେନସନ୍ ଯିବ। କେତେ ଜୋରେ ବର୍ଷା ହେଲାଣି, ଓଦା ମୋଦା ହେବେ। ତ ଏଠି ସାଇ ଆସି ଯାଇଥିଲା ହେଲ୍ପ କରିବା ପାଇଁ। ତ ସେ ଯାଇକିରି ସେ ପାରାଙ୍କୁ ଧରିକିରି ତା ଜେଜେ ଜେଜା ଘରେ ଛାଡ଼ି ଦେଉଥିଲା। ତ ଛାଡ଼ିକିରି ସେମାନଙ୍କୁ ବନ୍ଦ କରିଦେଲେ ଟେନସନ୍ ଯିବ। ଠିକ୍ ଅଛି। ତ ବନ୍ଦ ହେଇସାରିଲା ପରେ ସବୁତିକ ରିଲାକ୍ସ। ଭାଇ ଦେଖ, ସବୁ ବନ୍ଦ ହେଇସାରିଲାଣି। ଏଠି ଦେଖ, ତିନିଟା ପାରା ଅଛନ୍ତି। ସେ ତିନିଟା ପାରା ହିଁ ଘରେ ବସୁନାହାନ୍ତି, ଓଦା ହେଲେଣି। କି ଦୁଇଟା ଛୁଆ ପାରା। ତ ଭାଇ ଏତେ, ଓହ, ମାନେ କେତେ ବାଜେ ପାରାଟା। କାହିଁ ତାକୁ ଆଣିକିରି କେଜାଣି ରଖିଛନ୍ତି? ଛୋଟବେଳୁ ଆଣିକି ରଖିଛନ୍ତି। ସେ ଟୋଟାଲି ମାନେ ଘର ଛାଡ଼ି ଯାଉନି କି ଘରେ ବି ପଶିବନି। କେତେ ଜୋର ଅନ୍ଧାର ବର୍ଷା ହେଲାଣି, ତାକୁ କ'ଣ କରିବ କହିଲ? ଘରୁ ତ ପଶିଲେ ତ ବନ୍ଦ କରିବୁ। ଦେଖ, ସମସ୍ତେ ପଶିଗଲେଣି, ସେ ମହାରାଣୀ ବୁଲୁଛନ୍ତି। କେଉଁଠି ରହିଛି କେଜାଣି? ତାଲା ବି ଏପର୍ଯ୍ୟନ୍ତ ପଡ଼ିନି। ସେ ନ ପଶିବା ଯାଇ ତାଲା କେମିତି ପଡ଼ିବ? ତ ରାଗ ବି ଲାଗୁଛି। ଠିକ୍ ଅଛି। କେତେ ଅନ୍ଧାର ହେଇଗଲାଣି, କେମିତି କ'ଣ ହେବ କେଜାଣି? ପଶୁ ହିଁ ନାହିଁ। ତ ବନ୍ଦ କରିଦେଲୁ, ରାଗିକି ବନ୍ଦ କରିଦେଲୁ। ଯାଇକିରି ଉପରେ ବସିଛି ଦେଖିବେ। ଦେଖ, କେଉଁଠି ରେ, କେଉଁଠି ରେ ତୁ? ପଶିଗଲେ ଘରେ ବି ଯିବ। ପୁଣି ଆସି ବାଧ୍ୟ ହେଇ ଘର ଖୋଲିଲି। ନ ପଶିଲେ ପୁଣି ହଇରାଣ ହେବ, ଓଦା ମୋଦା ହେବ, କେଉଁଠିକି ବସିବ, ବିଲେଇ ଫିଲେଇ ଖାଇବ, କେତେ ହଇରାଣ। ତ ଦେଖ, ଆସି ପଶି ସେଇଠି ଅଛି। ପଶିବ ବୋଲିକିରି ଦେଖିକିରି ବାହାରିକି ଯାଉଛି। ତୁ ଆସି ପଶିଯାରେ ମୋ ଧନ। ଉଫ୍। ପୁରା ମୁଣ୍ଡ ଖରାପ କରିଦେଉଛି। କେତେ ଟେନସନ୍! ଏମାନଙ୍କୁ ରଖିବା ଏତେ ସହଜ କଥା ନୁହଁ ମୋ ଭାଇ। ପୁରା ବିରକ୍ତି କରେଇ ଦେଉଛନ୍ତି। ଓଦା ମୋଦା ହେଇ ତାଙ୍କୁ ପୁରେଇବ କରି। ଦେଖ, ପୁଣି ଆସି ବାଡ଼ି ଉପରେ ବସିଛି। ତ ପଶିଯା, ପଶିଯା। ହଁ, ଦେଇଦେବା ଏବେ। ରହିଯାରେ। ଆଚ୍ଛା, ରହି ତ ଯାଇଛି। ଚାଲ, ବନ୍ଦ କରିଦେବା। ଫାଇନାଲି ପାରାମାନଙ୍କୁ ଲକ୍ ସରିଲା। ଠିକ୍ ଅଛି, ତ ଏବେ ଚାଲ ଚାବି ପକାଇଦେବା। ବାସ୍, ରିଲାକ୍ସ। ତ ଚାଲ ଲକ୍ କରିଦେବା, ନଚେତ୍ ଚୋରମାନଙ୍କୁ, ସେମାନଙ୍କୁ ବି ଆହୁରି ଗୋଟେ ଭୟ। ତ କ'ଣ କରିବ? ସେମାନଙ୍କୁ ପୁଣି ସେମାନଙ୍କଠୁ ପାରାମାନଙ୍କୁ ତ ପ୍ରୋଟେକ୍ଟ କରିବାର ଅଛି। ତ ଲକ୍ ବି ସରିଗଲା। ମୋ ହାତରେ ଅଲରେଡ଼ି ଚାବି ପଳେଇ ଆସିଲା। ତ ତେଣିକି ଗୋଟେ ରିଲାକ୍ସ। ତ ତାପରେ ଦେଖାଯିବ, କାଲି ସକାଳ ହେଲେ ପୁଣି ଫିଟାଯିବ। ତ ଚେକ୍ କରିଦେଲି, ମୋ ହାତରେ ଚାବି ପଳେଇ ଆସିଲା। ଚାବି ଥୋଇଦେବି, ବାକି ମୁଁ ମୋ କାମରେ ଯିବି। ଏମାନଙ୍କୁ ରଖିଲେ ଏମାନଙ୍କ ପାଇଁ ଗୋଟେ ଟେନସନ୍। ତ ଯଦି ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓରେ ଲାଇକ୍ କରିବା ସହିତ କାଲି ଯାଇ ୱେଟ୍ କରନ୍ତୁ, ତା ପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯାଉଛି ମୋ କାମରେ, ବାକି ପାରାମାନଙ୍କ ଦାୟିତ୍ୱ ଭଗବାନଙ୍କ ହାତରେ। ମୁଁ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you, bye, see you tomorrow. ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ।